ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏଇପରି ଆପଣମାନେ ଘରେ ଚାଉମିନ୍ ବନେଇକି ଦେବେ ଛୁଆମାନଙ୍କୁ, ତ ସେମାନଙ୍କ ବାହାର ମ୍ୟାଗି, ଚାଉମିନ୍, ପାସ୍ତା ଖାଇବା ଏକଦମ ଭୁଲିଯିବେ। ଏଇଟା ବି ପୁଣି ଅଟାରେ ତିଆରି, ଅତି ସହଜରେ ଘରେ ଆପଣମାନେ ତିଆରି କରିବେ। ଏତେ ମଜାଦାର ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ହୋମ୍ ମେଡ୍ ଚାଉମିନ୍ ଆସନ୍ତୁ ବନେଇବା। ଏଇ ରେସିପି ଦେଖିବା ପୂର୍ବରୁ ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇ ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆସନ୍ତୁ ବନେଇବା। ସବୁଠାରୁ ପ୍ରଥମେ ଗୋଟେ ବାଉଲ୍ ନେବା। ତା ଦେହରେ ମାପିକି ଏଇଠି ଆମେ 1 କପ୍ ଗହମ ଅଟା ଦେବା। ସାଙ୍ଗରେ 1 ଚାମଚ ଏଇଠି ଆମେ ଦେବା ବେସନ। ବେସନ ବିଲକୁଲ ଅଧିକ ଦେବେନି, 1 ଚାମଚ ଦେବେ। ସାଙ୍ଗରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଅଧା ଚାମଚ ଅଜୱାଇନ୍ ନେବା। ୟାକୁ ହାତରେ ବଢ଼ିଆ ସେମିତି କ୍ରସ୍ କରିକି ଦେବା। କ୍ରସ୍ କରିକି ଦେବା ଦ୍ୱାରା ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଦେବ। ତ ଏଇଠି ଆମେ ଅଜୱାଇନ୍ ଦେଇ ସାରିଲା ପରେ ଏଇଠି ଆମେ ଦେବା ସୋରିଷ ତେଲ 1 ଚାମଚ। ଅଧିକ ବିଲକୁଲ ଦେବେନି। 1 ଚାମଚ ଦେଇକି ଏ ଅଟାଟାକୁ ଭଲସେ ୟାକୁ ସବୁ ଜିନିଷ ଯେମିତି ବଢ଼ିଆ ସେ ମିଶିବ, ସେ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଆମେ ମିଶେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ୟାକୁ ମିଶେଇ ସାରିଲା ପରେ ୟାକୁ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଟେ ଟାଇଟ୍ ଡୋଟେ ଚକୁଡ଼ିବା। ଯେମିତି ଆମର ରୁଟି ପାଇଁ ଆମେ ଅଟା ଚକୁଟୁଛେ, ସେମ୍ ସେହିପରି ଚକୁଡ଼ିକି ୟାକୁ ରେଡ଼ି କରିବା। ନା ବେଶୀ ପତଳା, ନା ବେଶୀ ମୋଟା। ଯେମିତି ଆମର ଅଟା ଚକୁଟା ଯାଏ, ସେମ୍ ସେହିପରି ୟାକୁ ଆମେ ଚକୁଟିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଅଟା ଚକୁଟିଲା ଭଳି ୟାକୁ ଚକୁଟିକି ମୁଁ ରେଡ଼ି କରିଛି। ତ ଦେଖିପାରୁଥିବେ। ତ ୟାକୁ ଏବେ କ'ଣ କରିବା? 2-3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ 2-3 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉଥରେ ଆମେ କଭର୍ ଖୋଲିକି ୟାକୁ ଆଉଥରେ ଭଲସେ ଚକୁଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ୟାକୁ ଚକୁଡ଼ିକି ଏପଟେ ଦେଖନ୍ତୁ, ମୁଁ ଚାଉମିନ୍ ବନେଇବା ପାଇଁ ଏ ମୁଡ଼ିକି ଛାଞ୍ଚ ନେଇଛି, ଯେଉଁଟାକି ପତଳା ଜାଲିବାଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସରୁ ଜାଲି ଅଛି। ତ ଏଇ ଜାଲି ଦେହରେ ଆମକୁ ବନେଇବା। ତ ଏବେ ଆମେ କ'ଣ କରିବା? ପ୍ରଥମେ ଛାଞ୍ଚଟାକୁ ତେଲ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ଅଟା ଯେଉଁ ବନେଇକି ରଖିଥିଲେ ଡୋଟା, ସେଇଟା ଏଇ ଭିତରେ ଏମିତି ଭର୍ତ୍ତି କରିନେବା ଆଉ ଆକୁ କଭର୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଡ଼କି ଛାଞ୍ଚ ତ ସମସ୍ତଙ୍କ ପାଖରେ ଅଲଗା ଅଲଗା ଥାଏ। ଆପଣମାନଙ୍କ ପାଖରେ ଯେଉଁ ଭଳି ଅଛି, ସେଇପରି ଆପଣମାନେ ତିଆରି କରିବେ। ତ ଏଇଠି ଦେଖନ୍ତୁ, ଭଲସେ କଭର୍ କରିସାରିଲା ପରେ ଏମିତି ୟାକୁ ବୁଲେଇକି ଚାଉମିନ୍ ଦେଖନ୍ତୁ, କେତେ ସୁନ୍ଦର ଚାଉମିନ୍ ବାହାରୁଛି, ଦେଖିଲେ ନା? ଏଇପରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଯଦି ବୁଲେଇକି ବାହାର କରିବେ, ତ କେତେ ବଢ଼ିଆ ଆଉ କେତେ ସୁନ୍ଦର ଚାଉମିନ୍ ଆମ ଘରେ ତିଆରି ହେବ। ତ ଏଇଠି ଦେଖନ୍ତୁ, ନା ବେଶୀ ପତଳା, ନା ବେଶୀ ମୋଟା। ଆମର ଚାଉମିନ୍ ଯେତିକି ମୋଟା ରୁହେ, ସେମ୍ ସେହିପରି ମୋଟା ଏଇଠି ଆମେ ତିଆରି କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେକୁ ଗୋଟେ ବିଲକୁଲ ଲାଗିବନି ଆଉ ପୁରା ଗୋଟେ ଗୋଟେ ହେଇକି ରହିବ, ଯଦି ଆପଣମାନେ ଏମିତି ତିଆରି କରିବେ। ତ ଏଇଠି ଦେଖନ୍ତୁ, ଏମିତି ହେଇସାରିଲା ପରେ ଆକୁ ଇଜିଲି ବାହାର କରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆଉ କେତେ ସୁନ୍ଦର ଆମର ଚାଉମିନ୍ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ, ୟାକୁ ଆମେ ସିଝେଇବା। ପ୍ରଥମେ ସସ୍ପେନ୍ ବସେଇବା। ତା ଦେହରେ ଦେବା 2 ଗ୍ଲାସ୍ ପାଣି। ଆପଣମାନେ କମ୍ ଅଧିକ ବନାଉଥିଲେ ତାକୁ ଦେଖିକି ଆପଣମାନେ ପାଣି ଦେଇପାରିବେ। ତ ପାଣିରେ କ'ଣ କରିବା? ଆଉ ଥରେ 1 ଚାମଚ ସୋରିଷ ତେଲ ଏଇଠି ଆମେ ଦେବା। ସୋରିଷ ତେଲ ଦେବା ଦ୍ୱାରା ଗୋଟେକୁ ଗୋଟେ ବିଲକୁଲ ଲାଗିବନି। ସାଙ୍ଗରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ନାକୁ ଲୁଣ ଦେଇକି ପାଣିଟାକୁ ଭଲସେ ଆମେ ଗୋଳେଇ ନେବା। ତ ଯଦି ଲୁଣ ପାଣି ଯଦି ଲୁଣ ଆଉ ତେଲ ଦେଇକି ଫୁଟେଇଲେ ବହୁତ ବଢ଼ିଆ ସେ ଫୁଟିଯାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା ଆମର ହାଲକା ହାଲକା ଫୁଟି ଆସିଲାଣି, ତ ଦେଖିପାରୁଥିବେ। ତ ଏମିତି ଯେତେବେଳେ ଆମର ପାଣିଟା ଫୁଟିବ, ତ ଆମେ କ'ଣ କରିବା? ଛାଞ୍ଚ ଦେହରେ ଚାଉମିନ୍ ଡାଇରେକ୍ଟଲି ଏମିତି ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା। ଲୋ ଫ୍ଲେମ୍ରେ ହିଁ ଏମିତି ଆମେ ବୁଲେଇକି ସବୁତକ ଚାଉମିନ୍ ଏଇଠି ଆମେ ସିଝେଇବା। ତ ଏମିତି ଧୀରେ ଧୀରେ କରିକି ବୁଲେଇଲେ ଆରାମସେ ପଳେଇ ଆସିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଯେଉଁପରି ଆପଣମାନଙ୍କୁ ଦେଖାଉଛି, ସେମ୍ ସେଇପରି ଆପଣମାନେ ବନେଇବେ ତ ପରଫେକ୍ଟ ବନିବ। ତ ଏଇଠି ସବୁତକ ଚାଉମିନ୍ ଦେଇସାରିଲା ପରେ ଏଇଠି ଚାଉମିନ୍ ସିଝିବା ପାଇଁ ଆମକୁ ବିଲକୁଲ ଅଧିକ ସମୟ ବିଲକୁଲ ଲାଗିବନି ଫ୍ରେଣ୍ଡସ୍। ବାସ୍ ଗୋଟାଏ ଫୁଟ ଆସିଲା ପର୍ଯ୍ୟନ୍ତ ଫୁଟେଇବେ। ଅଧିକ ବିଲକୁଲ ଫୁଟେଇବେନି, ନହେଲେ ବେଶୀ ସିଝିଗଲେ ଏତେ ଭଲ ଲାଗିବନି। ତ ସେଇଥିପାଇଁ ଆପଣମାନେ ବେଶୀ ୟାକୁ ବିଲକୁଲ ସିଝେଇବେନି। ବାସ୍, ଗୋଟେରୁ ଦୁଇଟି ଫୁଟ ଆସିଲା ପରେ ୟାକୁ ଆମେ ଗ୍ୟାସ୍ଟାକୁ ବନ୍ଦ କରିବା। ଆଉ ଆକୁ ଦେଖନ୍ତୁ, ମୁଁ ଛାଣିବା ପାଇଁ ନେଇଛି। ଗୋଟେ ବେଲା ରଖିଛି ତଳେ, ଉପରେ ଜାଲିବାଲା ବେଲା ରଖିଛି, ତା ଉପରେ ଗୋଟେ ଏମିତିଆ ଛାଞ୍ଚ ରଖିଛି। ଡାଇରେକ୍ଟ ଆପଣମାନେ ଜାଲି ବାସନରେ ବି ନେଇପାରିବେ, କିନ୍ତୁ ୟା ପାଣି ଆମକୁ ଦରକାର, ତ ସେଇଥିପାଇଁ ମୁଁ ପାଣି ରଖିବି। ତ ଏମିତି ସବୁଯାକ ପକେଇ ନେବା ୟା ଭିତରେ। ଆଉ ଏଇ ଯେଉଁ ପାଣି ରହିଲା, ୟାକୁ ଫୋପାଡ଼ିବାନି, ଆମେ ୟୁଜ୍ କରିବା। ତ ଏପଟେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଦେବା ରିଫାଇନ୍ ତେଲ। ଏଇଠି ଆମେ 2-3 ଚାମଚ ଦେବା ରିଫାଇନ୍ ତେଲ। ତେଲଟା ଟିକେ ନାକୁ ଗରମ ହେଇସାରିଲା ପରେ ଜିରା, ସୋରିଷ ଏଇଠି ଆମେ ଅଧା ଚାମଚ ଦେବା। ଜିରା, ସୋରିଷ ଫୁଟିଗଲା ପରେ କଟା ହେଇଥିବା ପିଆଜ ଏଇଠି ଆମେ ଦେବା। ସାଙ୍ଗରେ କଟା ହେଇଥିବା କ୍ୟାପ୍ସିକମ୍ ଏଇଠି ଆମେ ଦେଇଦେବା। ସାଙ୍ଗରେ ଏଇଠି ଆମେ ଦେବା ସୁଇଟ୍ କର୍ନ। ସୁଇଟ୍ କର୍ନ optional ଅଛି, ଆପଣଙ୍କୁ ପସନ୍ଦ ଥିଲେ ଦେବେ, ନହେଲେ ପୁରାପୁରି ସ୍କିପ୍ କରିପାରିବେ। ଆଉ ହଁ, ଏଇଠି ଆପଣମାନଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ, ସେଇ ପରିବା ଏଇଠି ଆପଣମାନେ ଦେଇକି ବନେଇ ପାରିବେ। ମୋତେ ଯେଉଁ ପରିବା ପସନ୍ଦ, ସେଇ ପରିବା ମୁଁ ଏଇଠି ଦେଇଛି। ତ ହାଲକା ଟିକେ ନାକୁ ଭାଜି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ୟାକୁ କଲର୍ ଚେଞ୍ଜ ହେବା ବିଲକୁଲ ଦରକାର ନାହିଁ। 2-3 ମିନିଟ୍ ଭାଜି ହେଲେ ବାସ୍, ସଇଲା। ତ 2-3 ମିନିଟ୍ ଭାଜି ହେଇସାରିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ସାଙ୍ଗରେ ଗୋଟେ ଟମାଟୋରୁ ଏଇଠି ଆମେ ଦେବା। ଦେଇକି ଏ ସବୁଯାକ ଜିନିଷକୁ ଆଉ ଥରେ ଭଲସେ ଆମେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନେ ଗୋଳେଇକି ରେଡ଼ି କରିବେ। ତ ଦେଖନ୍ତୁ, ଏମିତି ଆମେ ଗୋଳେଇ ସାରିଲା ପରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେବା। ସାଙ୍ଗରେ ଗୋଟେ ଚୁଟକି ଲୁଣ ଦେବା, କାରଣ ଆମେ ଆଗରୁ ବି ପକେଇଛେ। ତ ଏଇଠି ଆମେ ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚୁଟକି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକ କରିକି ଦେଇପାରିବେ। ଲାଷ୍ଟରେ ଅଳ୍ପ ଟିକେ ନାକୁ ଗରମ ମସଲା ଦେଇକି ୟାକୁ ଭଲସେ ଥରେ ଆଉ ଥରେ ମିଶାଇବା। ଯେମିତିକି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିବେ, ଯେତେବେଳେ ଆପଣମାନେ ଶୁଖା ମସଲା ଦେବେ। ତ ଏଇଠି ଆମେ ଭଲସେ ଗୋଳେଇ ସାରିଲା ପରେ ଆଗରୁ ଆମେ ଯେଉଁ ପାଣି ରଖିଥିଲେ, ପାସ୍ତା ପାଣି ସିଝେଇକି, ତ ସେଇ ପାଣି ଏଇଠି ଆମେ ଆଡ଼୍ କରିବା। ଯେତିକି ଆପଣମାନଙ୍କୁ ଦରକାର, ସେତିକି ଏଇଠି ଆଡ଼୍ କରିପାରିବେ। ତ ମୋତେ ଏତିକି ଦରକାର, ତ ମୁଁ ଏଇଠି ଏତିକି ପକେଇଛି। ପାଣିଟା ଫୁଟିଗଲା ପରେ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍ ଦେବା ଆଉ ଏ ପାଣିଟାକୁ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇପରି ଆମେ ଗୋଳେଇ ନେବା। ଆଉ ଏ ପାଣିଟା ଟିକେ ନାକୁ ଫୁଟି ଆସିଲା ପରେ ଆମେ ଯେଉଁ ବନେଇକି ରଖିଥିଲେ ଚାଉମିନ୍, ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଏଇପରି ଆପଣମାନେ ଦେବେ, ବିଲକୁଲ ଭାଙ୍ଗିବନି, ଗୋଟି ଗୋଟି ହେଇକି ରହିବ। ତ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଗୋଳେଇବେ। ଗୋଟେରେ ଗୋଟେ ବିଲକୁଲ ଭାଙ୍ଗିବନି ଆଉ ଗୋଟେରେ ଗୋଟେ ବିଲକୁଲ ବି ଲାଗିବନି, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ। ଯଦି ଆପଣମାନେ ଆଗରୁ କେବେ ବନେଇଥିବେ, ନିହାତି କମେଣ୍ଟ କରନ୍ତୁ। ତ ୟାକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ସିଝେଇବା। ତ ଦେଖନ୍ତୁ, 2 ମିନିଟ୍ ଭିତରେ କେତେ ବଢ଼ିଆ ସେ ଆମର ଚାଉମିନ୍ ସିଝିକି ରେଡ଼ି ହେଇଛି। ତ ଲାଷ୍ଟରେ ଆମେ କ'ଣ କରିବା? ଅଧା ଚାମଚ ଚାଟ୍ ମସଲା ଦେବା। ଟେଷ୍ଟ ବହୁତ ଭଲ ଦିଏ, ଥିଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବି ଦେଇପାରିବେ, ନହେଲେ ଗରମ ମସଲା ଆଉ ଥରେ ଟିକେ ନାକୁ ଦେଇପାରିବେ। ତ ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆଉ ଥରେ ଅଳ୍ପ ଟିକେ ନାକୁ ଧନିଆ ପତ୍ର ଏଇଠି ଆମେ ଦେବା ଆଉ ଆକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ହୋମ୍ ମେଡ଼୍ ଚାଉମିନ୍, ଯେଉଁଟାକି ଛୁଆମାନଙ୍କଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ସକାଳେ ଜଳଖିଆରେ ବି ବନେଇ ପାରିବେ, ନହେଲେ ସନ୍ଧ୍ୟାରେ ସ୍ନାକ୍ସରେ ବି ବନେଇ ପାରିବେ। ଯେତେବେଳେ ଭୋକ ହେବ, ତୁରନ୍ତ ଏଇଟା 2-3 ମିନିଟ୍ ଭିତରେ ବନିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ହୋମ୍ ମେଡ଼୍ ଚାଉମିନ୍। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦେବେ। ତ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି, ତ ନିହାତି ଥରେ ଟ୍ରାଏ କରନ୍ତୁ। ସମସ୍ତେ ଯେଉଁମାନେ ବାହାର ପାସ୍ତା ଚାଉମିନ୍ ଖାଇବା ଭଲ ପାଉଥିବେ, ସେମାନେ ଏକଦମ ଭୁଲିବେ।